କୋଭିଡ ଲଢେଇରେ ଆଗରେ ଭାରତୀୟ ସେନା। କୋଭିଡ ଡ୍ୟୁଟି କରିବେ ସେନାର ଅବସରପ୍ରାପ୍ତ ଡାକ୍ତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାଉତଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦେଶରେ ଅକ୍ସିଜେନ୍ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାଉତ। କରୋନା ମହାମାରୀ ସହ ମୁକାବିଲା ପାଇଁ ସଶସ୍ତ୍ର ବଳ ଜରିଆରେ ପ୍ରସ୍ତୁତି ପରିଚାଳନାର ସମୀକ୍ଷା କରିଛନ୍ତି ସିଡିଏସ୍। ସିଡିଏସ୍ ଜେନେରାଲ ବିପିନ ରାଉତ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ଯେ ଗତ ଦୁଇ ବର୍ଷ ମଧ୍ୟରେ ଅବସର ନେଇଥିବା ସେନାର ସମସ୍ତ ଡାକ୍ତରୀ କର୍ମଚାରୀଙ୍କୁ କୋଭିଡ୍ ଲଢ଼େଇରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି ପୂର୍ବରୁ ଅବସର ନେଇଥିବା ଅନ୍ୟ ଡାକ୍ତରୀ ଅଧିକାରୀଙ୍କୁ ମଧ୍ୟ ମେଡିକାଲ ଜରୁରୀକାଳୀନ ହେଲ୍ପଲାଇନ୍ ମାଧ୍ୟମରେ ପରାମର୍ଶ ପାଇଁ ସେମାନଙ୍କ ସେବା ଉପଲବ୍ଧ କରାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।